ମୋ ପିଲାକୁ ମତେ ଦରକାର ମୁଁ କିଛି ଖୋଜୁ ନାହିଁ ମୋ ପିଲା ଦରକାର। ଖଲିକୋଟରେ ଅଘଟଣା ଖେଳୁଥିବା ବେଲେ ଗ୍ରିଲ୍ ପଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ମେନ୍ ଗେଟ୍ରେ ଆଜି ସନ୍ଧ୍ୟାରେ କିଛି ଛାତ୍ର ଖେଳୁଥିବା ବେଳେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଗେଟ୍ ହଠାତ୍ ଜଣେ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଛାତ୍ର ଜଣକ ତୁଳସୀପୁରର କରୁଣା ପାହାନଙ୍କ ପୁତ୍ର ପବିତ୍ର ପାହାନ ବୋଲି ଜଣାପଡ଼ିଛି। ତୁଳସୀପୁରର ବାତ୍ୟା ଆଶ୍ରୟସ୍ଥଳୀର ନିମ୍ନମାନର କାମ ହୋଇଥିବା ପୂର୍ବରୁ ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। ତେବେ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆଜି ଜଣେ ନିରୀହ ଛାତ୍ରର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ମୃତ ଛାତ୍ରର ମରଶରୀରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଅଛି। ଭଙ୍ଗା ଗେଟ ରଖିଦେଲ ମୋ ପୁଅକୁ ଗେଟ ପଡ଼ିଗଲା ଭଙ୍ଗା ଗେଟ ନଗେଇଥିଲ ମୋ ପୁଅ ଠିଆ ହେଇଥିଲା ଗେଟ ପଡ଼ିଗଲା ରାତି ପଞ୍ଚାୟତ ଘରେ ଠେନା ଗଇଥିଲେ ମୋ ପିଲା ଖେଳୁଥିଲା ସେଇଠେ ମୋ ପିଲା ହେଇଗଲାଣି 5ଟା ଖେଳୁ 4ଟା ଖେଳୁଥିଲେ ଏପଟ ଥିଲେ ମୋ ପିଲା ସେପଟ ଥିଲା ମୋ ପିଲା ଉପରେ ପଡ଼ିଗଲା ମତେ କିଛି ଦରକାର ନାହିଁ କାହିଁକି ଭଙ୍ଗା ଗେଟ ନାଗିଥିଲା ମୋ ପିଲା ଉପରେ କାହିଁ ପଡ଼ିଲା ମତେ ପିଲା ଦରକାର ମୁଁ କିଛି ମାଗୁନି ମୋ ପିଲା ଦରକାର ମତେ ନ୍ୟାୟ ଦରକାର ମୋ ପିଲା କଣ କରିଥିଲା ଭଙ୍ଗା ଗେଟ କରୁଣା ପାହାନ ତୁଳସୀପୁର ହଉଛି ପବିତ୍ର ପାହାନ 10 ବର୍ଷ ଗେଟ ଭଙ୍ଗା ଗେଟ ଲଗେଇଥିଲେ 4ଟା ପିଲା ଖେଳୁଥିଲେ ସେ ପିଲା ଗେଟ ପଡ଼ିକିରି ତା ଉପରେ ମରିଗଲା ଆଜ୍ଞା ବାତ୍ୟାସ୍ଥଳୀ ଘର ବାତ୍ୟାସ୍ଥଳୀ ପାଚିରି ଯୋଉ ହେଇଛି ମେନ୍ ଗେଟ ସେ ଗେଟ୍ରେ ମରିଛି ମୋ ପିଲା ଆଜ୍ଞା ଭଙ୍ଗା ଗେଟ୍ ଦାହିରେ କିଛି ନାହିଁ ତମେ ଦେଖନ୍ତୁ ଯାଇକିରି ତଳେ ଗୋଟେ ପଡ଼ିଛି ଏବେ ତା ଉପରେ ଆଉ ଗୋଟେ ଗେଟ୍ ଆଜି ମୋ ପୁଅ ଉପରେ ପଡ଼ିଗଲା ମୋ ବୁଡ଼ୁ ଭାଙ୍ଗିକିରି ଥିଲା ଆଜ୍ଞା ଏବେ ନାହିଁ ସେ ଗେଟ୍ ଓହଳିକିରି ଥିଲା ପିଲା ଛୋଟ ପିଲା ଖେଳୁଥିଲେ ତା ଉପରେ ଚିଡ଼ି ପଡ଼ିଲା ଆଜ୍ଞା ନାହିଁ ଆଉ ମୋ କାଢ଼ିଲା ବେଳୁ ମୋ ସେ ବ୍ଲଡ଼ ଦେଖିରି ମୋ ପିଲା ସରିଗଲାନି ମୁଁ ଭାବିଲି ମୋର ପିଲାର କ୍ଷତି ପୂର୍ଣ୍ଣି ଯାହା ଦରକାର ମୁଁ ଆଜ୍ଞା ଗରିବ ଲୋକ କଟିକି ମୁଁ ମାଟି ବଗେଇକିରି ମୋ ପିଲାକୁ ପୋଷିଥିଲି ପଞ୍ଚମ ନା ଷଷ୍ଠ ପଢ଼ିଛି ମୁଁ କହିପାରିନି ମୁଁ ବିଦେଶରେ କଟୁଛି ଭାଇ ମୋ ନାଁ ଗେଲି ପାହାନ ପିଲା ତ ଖାଇକିରି ଗଲା ଖାଇବାକୁ ଦେଲି ଖାଇକିରି ଗଲା ଆଉ ସେ ବାତ୍ୟା ହର ତ ସେ ଗେଟ୍ ଛିଡ଼ିକିରି ପଡ଼ିଗଲା ମୋ ପିଲା ଉପରେ ଆଉ ପିଲାମାନେ କ'ଣ କରୁଥିଲେ ମୁଁ ସେଇଟା କହିପାରିନି ବାପ ମୁଁ ସଞ୍ଜ ଦେଇକିରି ଗଲା ବେଳକୁ ପିଲା ମରିଗଲାଣି ଏଲିକିରି କହିଲେ ସେଇଟା ବଡ଼ ଗେଟ୍ ବଡ଼ ଗେଟ୍ଟା ତାର କ୍ଷତିପୂର୍ଣ୍ଣି ମୋତେ ଦରକାର କ'ଣ କିନ୍ତି ଲଗେଇଥିଲେ କେଣି ତାଙ୍କ 2 ଜଣ ନା ଆମେ 2 କ'ଣ ଜଣା ଆମେ ତ ତଷା ନୋକ କୁଆଡ଼େ ଦୁଃଖ ପଡ଼ିଲେ ଆମେ ଖାଇବା ନୋକ ଆଉ ଆମେ କେଉଁଠୁ କ'ଣ ପିଲା କିନ୍ତି କ'ଣ କଲେ କ'ଣ ହେଲା କିନ୍ତି ଭାଗିଲା କିନ୍ତି ବୁଝିଲା କ'ଣ ସେ ତ ଆମେ 2 ଜଣା କି ଆଉ ପିଲାମାନେ ତ ଖେଳୁଥିଲେ ଆଉ ପିଲା ଉପରେ ପଡ଼ିଗଲା କିନ୍ତି କି ଭଗବାନଙ୍କୁ ଜଣା ଆଉ ମୋ ପିଲା ତ ସଂସାର ଗଲା ମୁଁ କାହାକୁ ଧରି ଘର କରିକି ରହିବି କୁହ ଖଲିକୋଟରେ ଅଛି ମେଡ଼ିକାଲରେ ଆମେ 2 ଘୋଡ଼ି ଦେଲେ ତାଙ୍କ ନାଶ ରଖିଛନ୍ତି କ'ଣ କରିବେ କେଜାଣି।